ଅଗଷ୍ଟ 14 ତାରିଖ ଦିନ ଭାରତ ବିଭାଜନ ବିଭୀଷିକାକୁ ମନେ ପକାଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ କେନ୍ଦୁଝର ସହର ପରିକ୍ରମା କଲା କେନ୍ଦୁଝର ନଗର ବିଜେପି। କାର୍ଯ୍ୟକର୍ତ୍ତାମାନେ ଶୋଭାଯାତ୍ରାରେ ଶହୀଦ ସଦନରୁ ବାହାରି ପଞ୍ଜାବୀ ଛକ ଓ ସିରାଜୁଦ୍ଦିନ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରୁ ଭାରତ ମାନଚିତ୍ର ନିକଟରେ କ୍ୟାଣ୍ଡେଲ ଜଳି ଭାରତ ବିଭାଜନ ବିଭୀଷିକାରେ ପ୍ରାଣ ହରାଇଥିବା ଭାରତୀୟଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଚାହିଁଥିଲେ କି ଆମ ଦେଶକୁ ସ୍ୱାଧୀନତା ମିଳୁ, କିନ୍ତୁ ସେମାନେ ଅଖଣ୍ଡ ଭାରତର ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ। ସେମାନେ କେବେ ବି ଭାବିନଥିଲେ କି ଆମର ଭାରତବର୍ଷ ଖଣ୍ଡିତ ହଉ, କିନ୍ତୁ ସେଇ ମୁହୂର୍ତ୍ତରେ ଯେଉଁ ଆମ ଭାରତବର୍ଷ ଇତିହାସ ଯେଉଁ ଗୋଟେ ଆମ ପାଇଁ ଗୋଟେ ବ୍ଲାକ୍ ମୋମେଣ୍ଟ କହିବା ପାଇଁ ଗଲେ, ଯେଉଁ କ୍ଷଣରେ ଆମ ଭାରତବର୍ଷ ବିଭାଜନ ହେଇଗଲା ସେଇଟାରେ ବହୁତ ଲୋକେ କ୍ଷତିଗ୍ରସ୍ତ ହେଲେ। କିଛି ଲୋକ ପାକିସ୍ତାନକୁ ଗଲେ, କିଛି ଇଣ୍ଡିଆକୁ ଆସିଲେ, ଆଉ ବହୁତଟେ ଜୀବନ ହରାଇଛନ୍ତି। ତ ସେଇଟା ଆମ ପାଇଁ ଗୋଟେ ବ୍ଲାକ୍ ଡେ, ଆମେ ସେଇ ଇତିହାସକୁ ମନେ କରିକି ଆଜିର ଦିବସଟା ପାଳନ କରୁଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖର ଜଷ୍ଟ ପୂର୍ବ ଦିନ, ଅଗଷ୍ଟ ମାସ 14 ତାରିଖ ଦିନ ଯେତେବେଳେ ଇଂରେଜ ମାନେ ଦେଶ ଛାଡ଼ି ଯିବା ପୂର୍ବରୁ ଯେଉଁ ବିଭୀଷିକା ସୃଷ୍ଟି ହୋଇଥିଲା, ହଜାର ହଜାର ଲୋକ ବଳିଦାନ କରିଥିଲେ ଏବଂ ଇଂରେଜ ସେଦିନ ଇଂରେଜକୁ ଯିବା ପାଇଁ ବାଧ୍ୟ କରିଦେଇଥିଲେ, ସେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଭାରତୀୟ ନାଗରିକ ମାନଙ୍କର ବହୁତ ନାଗରିକ ବଳିଦାନ କରିଥିଲେ ଏବଂ ଆଜି ଏଇ ଦିନ ଆମେ ନିରବ ପ୍ରାର୍ଥନା କରିକି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।